ଆମେ ଘରେ ନାଇଁ ଜଙ୍ଗଲ ବୁଲ୍ବା ଲୋକ ଆମେ ଜାନ୍ମୁ କାଏ ସେ କାଠ ଯେ ସ୍ୱାମୀ ମାନେ ଥିଲେ ସେମାନେ କହେସ। ବାଢୁନର ମାନେ ହେଲା ପଶ୍ଚିମ ଓଡ଼ିଶାରେ ଝାଡୁ, ଝାଡୁ ତିଆରି କରୁଛନ୍ତି ଏଠି ବସିକି ଦି ମାଉସ। ହଁ, ଆମର ଭାଷା ତି ବାଢୁନ ବୋଲସନ ଇଆଡ଼େ ନେଇ କେ। ଗାଁ ଥି କାଣା ସୁବିଧା ଅଛେ କେଁ ଗ? କାଁ ସୁବିଧା ନାଇଁ, ଚୁଆ ଚୁଆ ସୁବିଧା ନାଇଁ, କେନ୍ ରାସ୍ତା ସୁବିଧା ନାଇଁ, ରାସ୍ତା ହେବା ବୋଲୁଛନ୍ ରାସ୍ତା ନାଇଁ ଆସୁଛେ, ନଲ ଚୁଆ କରୁଛନ୍ ସେ ନଲ ଚୁଆ ପୁଣି ନାଇଁ ବନାଉଛନ୍, କାଁ ସୁବିଧା ଏଦେ ଆଜ୍ଞା ମାନେ ସ୍କୁଲ ଗ ଇ ପିଲାମାନଙ୍କେ ସୁବିଧା ନାଇଁ ନାଇଁ। ଏ ଏଟା ସ୍କୁଲ ଘର ହଏ, ଏଟା ଟିନ ବଖରା ବାଗିର ହେଇଛେ, ପିଣା ଗୋଟେ ବଖରା ଆର ସେ ଭିତରେ ଦୁଇ ବଖରା। କାଠି ନି ପଡି ସିମେଣ୍ଟର ଆଜନ ଛୁଟି ନାଇଁ ନାଇଁ, ସିମେଣ୍ଟର କାଠି ନି ହେଇ ତିନ ନ ହଁ କାଠି ନି କେନ୍ତା ଏଟା ମାନେ ତ ଲଗାଲେ ଆଜ୍ଞା। ଆର ଇ ଗାଁର ରାସ୍ତା କେତେ ବରଷ ହେଲା ହେନ୍ତା ହେଇଛି? ଏ କେତେ ବରଷ ହେଲାନେ, ଏ ବାଟେ ଆଇବା ବୋଲୁଛନ୍, ଏ ବାଟେ ସେ ନାଇଁ ଆସୁଛେ, ଏ ବାଟେ ସେ ନାଇଁ ଆସୁଛେ, ଆମକେ କେତେ କଷ୍ଟ ଯାଉଛେ। କାଠ ଆନିଗଲେ, ଯାଆଁଟା ଆନିଗଲେ, ଇ ବାଟେ ପୁଣି ଆଇଲ ତ ଦେଖଲ କାଠ ଯେ ଉତ୍ତରେ ଚଗେ, ଉତ୍ତରେ ଏ ବାଟେ ପୁଣି ଉତ୍ତରେ ଚଗେ, କାଁ ସୁବିଧା କରୁଛନ୍ କାଏ କିଛୁ ନାଇଁ ଆଜ୍ଞା। ଗୁଣ୍ଡରି ଲୋକ ସେ କେ କେନ୍ ଆଜ୍ଞା ମାନେ ସେ କେନ୍ତା କରୁଛ? ଅଫିସର ମାନେ ଆସନ୍ ଗାଁକେ ଆସନ୍, ସେମାନେ କହେସ କହିଲେ ହେବା କି ଏ ରାସ୍ତା ଆଣିଲେ ହେବା, ସେ କାଁଟା ନଲଚୁଆ ପୁଣି ଟିକନା କରି ବନାଲେ ସେନା ଆମକେ ସୁବିଧା ନାଇଁ ନେ, ଖାଲି ଟିଫିନ୍ ମାନକେ କାଢ଼ି ଖାଉଛୁ, ଏନ୍ତା ମାରବା ସୁବିଧା ନାଇଁ ନେ। ଆଚ୍ଛା ପାନ୍ କେନ୍ତା ଆନ୍ସ? ପାନ୍ କେନ୍ଦ୍ର କେନ୍କେ ବୁହିକିରି କେନ୍ ଆନ୍ସ? ଏ ଦେ ହେ ଡୁଲି ଲୋକ ଗୋଟେ ଚୁଆଁ ଅଛେ, ଏ ଉପର ପରାକେ ଗୋଟେ ଚୁଆଁ ଅଛେ, ଚୁଆମାନେ ନଲ ଚୁଆମାନେ ବନାମୁ ବନାମୁ ବୋଲୁଛନ୍ ତ, କୁଡ଼ୁଛନ୍ ରପା କୁଡ଼କି ଧରି କରି କୁଡ଼ୁଛନ୍ ତ, ବାଗି ଛାଡ଼ି କରି ବାଗୁଛନ୍। ଭାଇ ତମକୁ ଇ ଗାଁରେ କେତେ ବଛର ହେଲାନ? ଗାଁରେ 20 ବର୍ଷ ହଉଛେ, ତମକୁ କେତେ ବଛର ହଉଛେ? ତମକୁ କଣ 20 ହଉଥିବା? ତମକୁ କେତେ ହଉଛି? ବେଶୀ ଥିବା ନେ ଆଗେ, ଆମେ ତ ଆଖ ନାଇ ଦେଖୁନେ, ଇ ନଜର ସେ ନାଇ ନେ। ଭତ୍ତା ପାଇସ? ହଏ ହଉଛି। ଭତ୍ତା କେନ୍ କେ ଆନି ଯାସ? ଏ ଗୁଣ୍ଡରି ପଞ୍ଚାୟତ। କେତେ ବାଟିନୁ? 5-7 କେତେ କିଲୋମିଟର? ସବୁ ଲୋକ ଗାଁ ଜାଡିଆ ଲୋକ ଯାଉଛୁ, ଗାଁ ଜାଡିଆ ଚାଲି ଚାଲି ଯାସ ଉଇ କେନ୍ତା? ହଁ ଚାଲି କର ଯାଇସୁ। ଉତ୍ତରେ ଚଗେନ ହେନ୍ତା ହେଇଛି? ହଁ ଏନ୍ତା ହେଇଛେ। ଭତ୍ତା ଆନିଗଲେ ଗୋଡ଼ ନି ଦୁଃଖେ? ଏ ନାଇଁ ଦୁଃଖେ, ବାଡ଼ି ଗୋଟେ ଧରି କରି ଯାଉଛୁ ଆଜ୍ଞା, ବାଡ଼ି ଗୋଟେ ଧରି କରି ଯାଉଛୁ, ଟୁକେଇ କରି ଆସୁଛୁ, ଗଲା ବେଲେ ପୁଣି ଆସିଲା ବେଲେ କେନ୍ତା କରି ଆସୁଛୁ, ଚାଲି ଚାଲି ତ ଆସୁଛୁ। ହଁ ଗାଡ଼ି ନାଇଁ ମଟର ନାଇଁ, ରାସ୍ତା ଥିଲେ ସିନା ଗାଡ଼ି ମଟର ଯିବା, ସେ ବେଲେ ଆଇବ। ନେତା ମନ୍ତ୍ରୀ ଆସନ୍ ଗାଁକେ ଭୋଟ ମାରେ? ଆସ କେନ୍ତା କରୁଛନ୍ ଭୋଟ ମାଗି? ଭୋଟ ମାରୁଛନ୍ କି କେନ୍ତା କରୁଛ? ଆମେ ଘରେ ନାଇଁ ଜଙ୍ଗଲ ବୁଲ୍ବା ଲୋକ ଆମେ ଜାନ୍ମୁ କାଏ ସେ କାଠ ଯେ ସ୍ୱାମୀ ମାନେ ଥିଲେ ସେମାନେ କହେସ।